ମୁଁ ଶିବ ପ୍ରସନ୍ନ ପାଠୀ, ସମସ୍ତଙ୍କୁ ମୋ ପ୍ରଣାମ, ଶୁଭ ସକାଳ। ଆଜି ଆମେ ଅଧ୍ୟୟନ କରିବା ମୌର୍ଯ୍ୟ ସାମ୍ରାଜ୍ୟର ଦ୍ୱିତୀୟ ସମ୍ରାଟ ମହାନ ସମ୍ରାଟ ବିନ୍ଦୁସାରଙ୍କ ବିଷୟରେ ଆମେ ଆଜି ଅଧ୍ୟୟନ କରିବା। ବିନ୍ଦୁସାର ଯିଏକି ଦ୍ୱିତୀୟ ରାଜା ଥିଲେ ମୌର୍ଯ୍ୟ ସାମ୍ରାଜ୍ୟର ଏବଂ 25 ବର୍ଷ ସେ ଶାସନ କରିଥିଲେ ସିଂହାସନ ଆରୋହଣ କଲା ପରେ। ତାଙ୍କ ବାପାଙ୍କ ନାମ ଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ମାତାଙ୍କ ନାମ ଥିଲା ଦୁର୍ଦ୍ଧରା, ଯିଏକି ଦ୍ୱିତୀୟ ରାଣୀ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର। ଅମିତ ଘାଟ ବୋଲି ସେ ଉପାଧିରେ ଭୂଷିତ ଥିଲେ, କାହିଁକି ସେ ସମସ୍ତଙ୍କୁ ହତ୍ୟା କରିଥିବାରୁ, ସମସ୍ତଙ୍କୁ ଜିତିଥିବାରୁ, ଶତ୍ରୁମାନଙ୍କୁ ଜିତିଥିବାରୁ ତାଙ୍କୁ ଅମିତ୍ର ଘାଟ ବୋଲି କୁହାଯାଉଥିଲା। ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ, ତାରାନାଥଙ୍କର ବିବରଣୀ, ହେମଚନ୍ଦ୍ରଙ୍କର ବିବରଣୀରୁ ଆମକୁ ବିନ୍ଦୁସାରଙ୍କ ବିଷୟରେ ଜାଣିବାକୁ ସୂଚନା ମିଳୁଛି। ବିନ୍ଦୁସାର ତାଙ୍କ ଶାସନ ସମୟରେ ଡେକାନ ଅଞ୍ଚଳକୁ ନିଜ ଅଧୀନରେ ରଖିଥିଲେ, ଦବେଇ ରଖିଥିଲେ ଏବଂ ତକ୍ଷଶିଳାରେ ଦେଖାଦେଇଥିବା ଅନ୍ତର୍ଦେଶୀୟ ବିଦ୍ରୋହକୁ ନିଜ ପୁତ୍ର ଅଶୋକଙ୍କୁ ପଠାଇ ସେ ବିଦ୍ରୋହକୁ ଦୃଢ଼ ହସ୍ତରେ ଦମନ କରିଥିଲେ ଏବଂ ବିନ୍ଦୁସାରଙ୍କର ଶାସନ ସମୟରେ ବୈଦେଶିକ ସମ୍ପର୍କ ତାଙ୍କର ଭଲ ଥିଲା, ଫ୍ରେଣ୍ଡଲି ରିଲେସନ କାହା ସହିତ ଥିଲା, ଏଣ୍ଟିଓସ୍ ଫାଷ୍ଟ ଗ୍ରୀକ୍ କିଙ୍ଗ ଯିଏକି ସେଲୁକସ୍ ନିକଟରଙ୍କର ପୁତ୍ର, ତାଙ୍କ ସହିତ ଭଲ ତାଙ୍କର ବନ୍ଧୁତ୍ୱ ଥିଲା ଏବଂ ସେ ବନ୍ଧୁଙ୍କ ଠାରୁ ସୁଇଟ୍ ୱାଇନ୍ ମଧୁର ମାଦକ ଏବଂ ଫିକ୍ସ ଫିଲୋସଫର୍ସ ପାଇଥିଲେ। ଚନ୍ଦ୍ରଗୁପ୍ତ ବିନ୍ଦୁସାରଙ୍କ ଶାସନ ସମୟରେ ଯୋଉ ଫିଲୋସଫର୍ସ ଆସିଥିଲେ ଭାରତକୁ, ସେ ଭିତରେ ଥିଲେ ପୋଟଲମି ଫିଲାଡେଲଫସ୍ ଇଜିପ୍ଟର ରାଜା, ଯିଏକି ପୋଟଲମି ଫିଲାଡେଲଫସ୍ ଇଜିପ୍ଟର ରାଜା ଆମ୍ବାସାଡର ସେ ପଠେଇଥିଲେ, ଆମ୍ବାସାଡର ଅର୍ଥ ରାଷ୍ଟ୍ରଦୂତ ପଠେଇଥିଲେ, ତାଙ୍କ ନାଁ ଥିଲା ଡାୟୋନିସିସ। ସେ ଡାୟୋନିସିସ ଆସିଥିଲେ ବିନ୍ଦୁସାରଙ୍କର ଦରବାରକୁ ଏବଂ ଏହିପରି ଭାବରେ ସେ ରୁଲ ତାଙ୍କର ଶାସନ କାଳ, ବିନ୍ଦୁସାରଙ୍କର ଶାସନର ସମାପ୍ତି ହେଇଥିଲା 273 ଖ୍ରୀଷ୍ଟପୂର୍ବରେ। ଏହା ଥିଲା ଆଜି ବିନ୍ଦୁସାରଙ୍କ ବିଷୟରେ ଆଲୋଚନା। ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ।